आपण ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ 5 ଲାଇନ୍ ଚ୍ୟାନେଲ କୁ। ଆମର ଏହି ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ଜାଣନ୍ତି। ଆଜି ମଧ୍ୟ ଜାଣିବା ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ। ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ବିଷୟରେ ସଂକ୍ଷିପ୍ତରେ ତ ଜାଣିଥିଲେ, ଏବେ ଜାଣିବା ତାଙ୍କ ବିଷୟରେ ଆଉ ଟିକେ ଅଧିକା। ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଜଣେ ପ୍ରସିଦ୍ଧ ଭାରତୀୟ ରସାୟନବିତ୍, ଶିକ୍ଷାବିତ୍ ଏବଂ ଦେଶପ୍ରେମୀ ଥିଲେ, ଯିଏ ବିଜ୍ଞାନ କ୍ଷେତ୍ର ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। 1861 ମସିହା ଅଗଷ୍ଟ 2 ତାରିଖରେ ଆଜିର ବାଂଲାଦେଶର ରାରୁଲି କାଟିପାରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାରମ୍ଭିକ ପ୍ରତିଭା ଏବଂ କୌତୂହଳ ଲକ୍ଷଣ ଦେଖାଯାଇଥିଲା। କଲିକତାରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିବା ପରେ ସେ ସ୍କଟଲ୍ୟାଣ୍ଡର ଏଡିନବର୍ଗ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ, ଯେଉଁଠାରେ ସେ ରସାୟନ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଭାରତ ଫେରିବା ପରେ ସେ କଲିକତାର ପ୍ରେସିଡେନ୍ସି କଲେଜରେ ପ୍ରଫେସର ହୋଇଥିଲେ, ଯେଉଁଠାରେ ସେ ବିଜ୍ଞାନ ପ୍ରତି ତାଙ୍କର ଗଭୀର ଜ୍ଞାନ ଏବଂ ଆଗ୍ରହ ସହିତ ପିଢ଼ି ପିଢ଼ିର ଛାତ୍ରମାନଙ୍କୁ ଅନୁପ୍ରାଣିତ କରିଥିଲେ। ତାଙ୍କର ସର୍ବୋତ୍ତମ ବୈଜ୍ଞାନିକ ସଫଳତା ମଧ୍ୟରୁ ଗୋଟିଏ ଥିଲା 1896 ମସିହାରେ ଏକ ନୂତନ ଯୌଗିକ ପାରଦ ନାଇଟ୍ରେଟ୍ ଆବିଷ୍କାର। ସେ ଅନେକ ଗବେଷଣା ପତ୍ର ପ୍ରକାଶ କଲେ ଏବଂ ରସାୟନ କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଲେ। 1901 ମସିହାରେ ସେ ଔଷଧ ଏବଂ ଶିଳ୍ପ ଉତ୍ପାଦରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମ ଭାରତୀୟ ଔଷଧ କମ୍ପାନୀ ବେଙ୍ଗଲ କେମିକାଲ୍ସ ଆଣ୍ଡ ଫାର୍ମାସ୍ୟୁଟିକାଲ୍ସ ପ୍ରତିଷ୍ଠା କରିଥିଲେ। ଏହି ପଦକ୍ଷେପ ବ୍ରିଟିଶ ଉପନିବେଶବାଦୀ ଶାସନ ସମୟରେ ଆର୍ଥିକ ସ୍ୱାଧୀନତା ଦିଗରେ ଏକ ସାହସିକ ପଦକ୍ଷେପ ଥିଲା। ଜଣେ ବୈଜ୍ଞାନିକ ହେବା ବ୍ୟତୀତ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଜଣେ ପ୍ରକୃତ ରାଷ୍ଟ୍ରବାଦୀ ଥିଲେ। ସେ ସମାଜକୁ ପରିବର୍ତ୍ତନ କରିବାରେ ବିଜ୍ଞାନ ଏବଂ ଶିକ୍ଷାର ଶକ୍ତିରେ ବିଶ୍ୱାସ କରୁଥିଲେ। ସେ ଭାରତର ବୈଜ୍ଞାନିକ ଐତିହ୍ୟ ଉପରେ ବିସ୍ତୃତ ଭାବରେ ଲେଖିଥିଲେ ଏବଂ ସ୍ୱଦେଶୀ ଚିନ୍ତାଧାରାକୁ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ସେ ନମ୍ର ଏବଂ ଉଦାର ଥିଲେ। ତାଙ୍କ ରୋଜଗାର ଅଧିକାଂଶ ଶିକ୍ଷାନୁଷ୍ଠାନ ଏବଂ ରିଲିଫ କାର୍ଯ୍ୟକୁ ଦାନ କରୁଥିଲେ। ତାଙ୍କ ସେବାର ସ୍ୱୀକୃତି ସ୍ୱରୂପ 1919 ମସିହାରେ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧି ଦେଇଥିଲେ। ଏହା ସତ୍ତ୍ୱେ ସେ ଭାରତୀୟ ସ୍ୱାଧୀନତା ଏବଂ ଗାନ୍ଧୀବାଦୀ ମୂଲ୍ୟବୋଧର ଜଣେ ଦୃଢ଼ ସମର୍ଥକ ଥିଲେ। ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କର 16 ଜୁନ୍ 1944ରେ ଦେହାନ୍ତ ହୋଇଥିଲା, କିନ୍ତୁ ତାଙ୍କର ବୈଜ୍ଞାନିକ କାର୍ଯ୍ୟ, ଦେଶପ୍ରେମ ମନୋଭାବ, ଶିକ୍ଷା ଏବଂ ସ୍ୱାବଲମ୍ବନ ପ୍ରତି ସମର୍ପଣ ମାଧ୍ୟମରେ ତାଙ୍କ ଐତିହ୍ୟ ବଞ୍ଚି ରହିଛି। ସେ ଛାତ୍ର, ବୈଜ୍ଞାନିକ ଏବଂ ଭାରତର ନାଗରିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।